ତାକୁ ମୁଁ କହିଲି ଚିନି ପକାଇଥିଲେ ସେ ସଳା ଇଏରେ ଚିନି ପକେଇ ତ ଶ୍ରୀ ଭାଇ ଜୀବନରେ ଫାଷ୍ଟ ଟାଇମ ପାଇଁ ଅଦା ରସୁଣ କାଟୁଛନ୍ତି। ଏ ଦାନ୍ତ ଦେଖ, ଏ ଦାନ୍ତ ଯୋଗୁ ଏ ପୁରା ଯୋଉ କଣଟି ଓଡିଶା ଫେମସ ୟାଙ୍କର ହସ ଯୋଗୁ। ହଁ ଏଇଟା ଦେଖେ ଡରିଲେ ଲାଇଭ ରେ ଆମେ ଦେଖାଉଛ ମାନେ ଯାହା ମୋର ହବ ତମେ ଦାୟୀ ହବ। ନା ନା ଏଇଟା ସମସ୍ତେ ଏଟା ଦେଖିଛନ୍ତି। ରାନୀ ଦିଦି ଆମ ପାଖରେ ଅଛନ୍ତି, ପୁରା ମାନେ ରୋଷେଇ ତାଙ୍କର ମସ୍ତ। ଆଜି ରାନୀ ଦିଦି ରୋଷେଇ କରିବେ, ଆମେ ସମସ୍ତେ ଖାଇବୁ। ଆଉ ଏଠି ଚିକେନ ଅଛି ଅଲରେଡି ଚାଲିଛି ଦେଖ। ଚିଙ୍ଗୁଡି ରାନୀ ଦିଦି କରିବ, ହଁ ଚିଙ୍ଗୁଡି ବି ଅଛି। ତ ଏବେ ଆମର ରାନୀ ଦିଦିଙ୍କ ଆଖିରୁ ଲୁହ ବାହାରି ପଡୁଛି ପୁରା ବହୁତ କଷ୍ଟରେ। ଡବଲ ଅରିଜିନାଲ ସୋରିଷ ତେଲ ମାନେ ଲୁହ ବାହାରିବ। ଆଉ ଆଜି ଆମେ ସମସ୍ତେ ରାନୀ ଆଉ ବହୁତ ପଡିଥିଲା, ବହୁତ ଚିକେନ ରେ ବହୁତ ଜିନିଷ ରାନୀ ଦିଦି ପକେଇଛନ୍ତି। ମାନେ ଏତେ ପ୍ରକାର ମସଲା ପଡିଛି, ଏଠି ସବୁ ଦେଖୁଛନ୍ତି ମସଲା ସବୁ ଥୁଆ ହେଇଛି, ଏତେ ପ୍ରକାର ମସଲା ପଡିଛି। ଆଉ ଚିକେନ ଟା ଦେଖ କେତେ ବଢିଆ ଲାଗୁଛି। ଚାଲିଲାଣି ଆଉ ବଢିଆ ଖାଲି ପାଣି ବାହାରୁଛି, ପାଣି ତକ ପଳେଇ ଆସିଲେ ତାପରେ ସବୁ ପାଣି ପଳେଇବ ଚିକେନ, ତାପରେ ଅଦା ରସୁଣ ପଡିବ। ଚିକେନ ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖା ଯାଉଛି। କିନ୍ତୁ ଗୋଟେ ଏଇଥିରେ ନୂଆ ପ୍ରୋସେସ ହେଇଛି ଚିକେନ ରେ, ଯେ ଆମ ରାନୀ ଦିଦିଙ୍କ କହିବା ଅନୁଯାୟୀ ଚିକେନ ଏବେ ପଡିନି, ଅଦା ରସୁଣ ପିଆଜ ଏବେ କିଛି ପଡିନି। ବିନା ଅଦା ରସୁଣ ସୁପ୍ ଟାଇପ ର ନା। ଚିଙ୍ଗୁଡି ହବ ଏଲେ ତରକାରୀ, ଭଜାଟା ଟିକେ ଚିଙ୍ଗୁଡି କରିବ ନା, ଆଳୁଟା ଟିକେ ଭାଜି ଆଇସ୍ ବି ସରି ଯାଇଛି। ଆଉ ଗୋଟିଏ ଆଇଟମ ରହିଲା କେବଳ ଚିଙ୍ଗୁଡି। ଚିଙ୍ଗୁଡି ସରିଲା ପରେ ଆମେ ସମସ୍ତେ ବସିବୁ ଏକାଠି ଖାଇବୁ। ସରିବା ଉପରେ ମୁଁ କନେଲି ସଇଲା, ତମ କରିଥିଲେ ଜାଣିନଥାନ୍ତୁ କିଛି, ଆମେ କରିଥିଲେ କିଛି ଜାଣିପାରିବୁ। ରାନୀ ଦିଦି କରିଦେଲେ ବୋଲି ଆମର ସବୁ ସରିଲା। ଆମେ ସବୁ ଛୋଟ ଛୋଟ ଗୁଣ୍ଡୁଚି ମୂଷା ଆମେ ଗୁଣ୍ଡ ଗୁଣ୍ଡ ଭଳିଆ କାଟିଛୁ। ତାକୁ ମୁଁ କହିଲି ଚିନି ପକାଇଥିଲେ ସେ ସଳା ଇଏରେ ପକେଇଛି। କଣ କହିବୁ ये से देखिए मोटा देखिल हां ए से छुआ अब एनो केना नै आ विजय भाई तुम कोन पछरे आ कोन करियो तमे बर्तमान किछि नै। हां तमे तो किछि आसुनी तुमको कोन करियो तमे मु खरी अधा काम करिछि। अच्छा सब सरी जीवो, सब सरी गला परे तुम खाली डेक्ची करे नै कि जिबार पडू को हमें सबरे बुई माइन धरि जा खाइबा संग मिसी बसिया एमिति भाग्य बहुत बढ़िया लागो। मते बहुत भल लागला विजय भाई तुम से देखा है कि बसाले बहुत बढ़िया अले चिकन कसा बहुत बढ़िया ही सरीला। काकुड़ी खाओ तो वर्तमान केवल अपेक्षा करिछु चिकन झोल। हां चिकन करी को चिकन करे आ ये चिंगुड़ी दांगुड़ी आउ 5 मिनिट्स टिके खाली झोड़ा टिके खाली करे। तो एबे हमें जाउछु वर्तमान सब प्रिपरेशन करूछु बाहर जाईरी। काकुड़ी देखिला नै काकुड़ी देखि जाछ और वर्तमान